ଯେପର୍ଯ୍ୟନ୍ତ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମଙ୍କ ସହ ଅବନୀ ଭାଇ ଅଛନ୍ତି, ସେ ପର୍ଯ୍ୟନ୍ତ ସତ୍ୟର ସବୁବେଳେ ଜିତ୍ ହେଇ ଆସିଛି। ଭାଇ ଥିବା ସଭାରେ ଭଉଣୀ କେବେ ହାରେ ନାହିଁ। ଠିକ ସେମିତି ସତ୍ୟର ସବୁବେଳେ ଜୟ ହିଁ ହବ। ବିଜୁ ଜନତା ଦଳ ଓଡ଼ିଶାର ସବୁଠୁ ଏକ ଷ୍ଟ୍ରଙ୍ଗେଷ୍ଟ ଦଳ ଭାବରେ ଉଭାଇ ପାରିଛି। ଏ ଦଳର ନୀତି ଆଦର୍ଶ, ଏ ଦଳର ଚିନ୍ତାଧାରା, ଯାହା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ଆମର ପ୍ରିୟ ନେତା ନବୀନ ବାବୁ ଯାହା ସେବାର ମନ୍ତ୍ର ଦେଇଛନ୍ତି ଆମକୁ, ସେଇ ଆଧାରରେ ସବୁଠୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ, ସବୁଠୁ ନିମ୍ନ ସ୍ତରରେ ଥିବା ଲୋକ ପର୍ଯ୍ୟନ୍ତ କିପରି ଆମ ସେବା ପହଞ୍ଚି ପାରିବ। ଯାହା ସବୁବେଳେ ଆମର ଧ୍ୟେୟ ହୋଇଥାଏ, ତାହାକୁ ଆମେ ତ୍ୱରାନ୍ୱିତ କରିବା। ସମସ୍ତ କର୍ମୀ ନେତୃମଣ୍ଡଳୀ ମଣ୍ଡଳୀକୁ ସାଙ୍ଗରେ ନେଇକରି ଏବଂ ଛାମୁଆ ସଂଗଠନ ଯାହା ଆମର ଅଛି, ଯୁବ, ଛାତ୍ର, ମହିଳା, ଜନତା ଦଳ, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରିକରି ସଂଗଠନକୁ ଆଗେଇ ନେବା ପାଇଁ ମୁଁ ପ୍ରୟାସ କରିବି। ଲଢ଼େଇ ହବ, ଅଲବତ ହବ, ବରାବର ହବ। ସତ୍ୟର ଯେମିତି ସବୁବେଳେ ଜିତ୍ ହୁଏ, ଠିକ ସେମିତି ନୂଆପଡାରେ ବି ସତ୍ୟର ହିଁ ଜିତ୍ ହବ। ଲୋକମାନେ ଏଥରକ ନୋଟକୁ ନୁହଁ, ପ୍ରାର୍ଥୀକୁ ଦେଖିକିରି ଭୋଟ ଦେବେ ନା କଣ ଭାଇମାନେ? ଠିକ କହିଲି ନା ନାହିଁ? ରହିଲି, ଜୟ ଜଗନ୍ନାଥ।